ଜୟ ଜଗନ୍ନାଥ। ମୁଁ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ମୋଟିଭେସନ୍ ଚ୍ୟାନେଲକୁ। ଆଜି ହେଲ୍ଥ ଟିପ୍ସରେ ବହୁତ ହି ଜାଣିବା କଥା କହିବି। ଏକ, ଯଦି ମୁଣ୍ଡ ବିନ୍ଧା ହେଉଛି, ତେବେ ସ୍ପ୍ରାଇଟ୍ ପିଇ ଦିଅନ୍ତୁ। ଏହା ମେଡ଼ିସିନ ଠାରୁ ବି ଜଲ୍ଦି କାମ କରେ। ଦୁଇ, ଯେଉଁଭଳି ଜ୍ୱର ହୋଇଥିଲେ ବି ଦହି, କିଛି ଗୁଡ଼ ଓ ଗୋଲମରିଚ ଗୁଣ୍ଡ ମିଶାଇ ଖାଇଲେ ତୁରନ୍ତ ଆରାମ ଲାଗେ ଏବଂ ଟେମ୍ପରେଚର୍ କମିଯାଏ। ତିନି, ଯେଉଁ ସ୍ତ୍ରୀ ଲୋକମାନେ ରାତିରେ ରାଶି ବା ବାଦାମ ତେଲ ମୁହଁରେ ମାଲିସ କରନ୍ତି, ସେମାନଙ୍କ ମୁହଁ ଚମକି ଉଠେ। ଚାରି, ରାତିରେ ବତୁରା ମେଥିକୁ ସ୍ତନ ବା ମୁହଁରେ ସକାଳେ ବାଟି ଲଗାଇଲେ ସ୍କିନ୍ ଟାଇଟ୍ ରୁହେ। ଯଦି ଆପଣଙ୍କୁ ବହୁତ ଥଣ୍ଡା ରହୁଥିବ, ତେବେ ଅଳ୍ପ ସମୟ ରଖିବେ। ପାଞ୍ଚ, ସୂତା କପଡ଼ାରେ ବରଫ ବାନ୍ଧି ମୁହଁରେ ମାଲିସ କଲେ ମୁହଁରେ ତେଲ ମାତ୍ରା କମ୍ ହୁଏ, ମେକଅପ୍ ବହୁତ ସମୟ ଧରି ରୁହେ। ଛଅ, ରୁଟିରେ ଘିଅ ଲଗେଇ ଖାଇଲେ ଯାହାର ଓଜନ ବଢ଼ୁନଥିବ, ତା'ର ଓଜନ ଜଲ୍ଦି ଜଲ୍ଦି ବଢ଼ିବା ଆରମ୍ଭ କରେ। ସାତ, କାନ ଯେତେ ବିନ୍ଧା ହେଉଥିଲେ ବି ଆଲୋଭେରା ବା ଘିକୁଆଁରୀ ରସକୁ ଗରମ କରି 2 ବା 3 ଟୋପା କାନରେ ପକାଇଲେ ଭଲ ହୋଇଯାଏ। ଆଠ, 10 ମାସ ପରେ ପିଲାକୁ ସୁଜି କ୍ଷୀରି ଖୁଆଇବା ଉଚିତ। ଏହା ହଜମ ସହଜ କରିଥାଏ ଓ ପୋଷକ ତତ୍ତ୍ୱ ଯୋଗାଇଥାଏ। ନଅ, ଯଦି ଥଣ୍ଡା କାଶ ହେଉଥାଏ, ତେବେ ଚକୋଲେଟ୍ ଖାଇଲେ ଏହା ସିରପ୍ ଭଳି କାମ କରେ ଓ ଜଲ୍ଦି ଆରାମ ମିଳେ। ଚକୋଲେଟ୍ ଖାଇବା ଥଣ୍ଡା ସମୟରେ ଭଲ ହୋଇଥାଏ। 10, ନଡ଼ିଆ ତେଲରେ କିଛି ଲେମ୍ବୁ ରସ ମିଶାଇ ଲଗାଇଲେ ଓଠର କଳାପଣ ଦୂର ହେଇଯାଏ। 11, ଗାଧୋଇବା ବେଳେ କାନରେ ପାଣି ପଶିଗଲେ ଯେଉଁ କାନରେ ପାଣି ପଶିଛି, ସେଇ ପଟକୁ ଅଣେଇ ରଖିଲେ ପାଣି ବାହାରି ଯାଏ। 12, ରସୁଣ ଓ ଲୁଣ ମିଶାଇ ଦାନ୍ତ ଘଷିଲେ ଜଲ୍ଦି ସଫା ହୋଇଯାଏ। 13, ପିତା ଜିନିଷ ଖାଇଲେ ଦେହ ଭଲ ରୁହେ, ମିଠା ଜିନିଷ ଖାଇଲେ ଦେହ ଜଲ୍ଦି ଖରାପ ହୁଏ। ତେଣୁ ଜୀବନରେ ଅଧିକା ସମୟ ପିତା ଖାଦ୍ୟ ଖାଇବା ଜରୁରୀ ହୋଇଥାଏ। 14, ସବୁବେଳେ ଓଲଟା ଶୋଇଲେ ନିଶ୍ୱାସ ନେବାକୁ କଷ୍ଟ ହୁଏ ଓ ଅଣ୍ଟା ହାଡ଼ ବିନ୍ଧା ହୁଏ। ଏଥିରୁ ଦୂରେଇ ରହିବା ଉଚିତ। ଏହା ଛଡ଼ା ଓଲଟା ଶୋଇବା ଲୋକକୁ, ଅର୍ଥାତ୍ ପେଟେଇ ଶୋଇବା ଲୋକର ବୁଢ଼ାପା ଜଲ୍ଦି ଆସିଥାଏ। 15, ସବୁଦିନ ଗୋଟେ ଚାମଚ ଆଲୋଭେରା, ଘିକୁଆଁରୀ ରସ ଖାଇଲେ ପେଟ ସମସ୍ୟା ଦୂର ହୁଏ, ପାଚନ ଶକ୍ତି ବଢ଼େ। 16, ଅଣ୍ଟା ଦରଜ ରହୁଥିଲେ ଗରମ ଦୁଧରେ ପାନ ମଧୁରୀ ମିଶାଇ ପିଇଲେ ଦରଜରୁ ଆରାମ ମିଳେ। 17, ଚେହେରାରେ ଚମକ ଆଣିବା ପାଇଁ ପାଣି ଅଧିକ ମାତ୍ରାରେ ପିଅନ୍ତୁ। ଆପଣଙ୍କର ଖାଲି ଚେହେରା ନୁହେଁ, ଶରୀର ମଧ୍ୟ ଗ୍ଲୋ କରିବା ଆରମ୍ଭ ହେବ, କଲର୍ରେ ଫେୟାର୍ ଆସିବ। 18, ରାତିରେ ଶୋଇବା ଆଗରୁ ପରିସ୍ରା କରୁନଥିବା ଲୋକର ଅଣ୍ଡକୋଷ ସମସ୍ୟା ଦେଖା ଯାଇଥାଏ। 19, ଗଳା ଖସଖସ କରୁଥିଲେ ଚକୋଲେଟ୍ ଖାଆନ୍ତୁ, ଆରାମ ମିଳେ। 20, ଯଦି ପେଟରେ ଗ୍ୟାସ୍ ରହୁଛି ବା ପେଟ ଭାରିପଣ ରହୁଛି, ଅଘଷା ଓ ଅଧୁଆ ପାଟିରେ ଲେମ୍ବୁ ପାଣି ପିଇଲେ ସମସ୍ୟା ଦୂର ହୁଏ। ଭିଉଅର୍ସ, ମୋର ଏଇଟା ହେଉଛି ସେକେଣ୍ଡ ଚ୍ୟାନେଲ୍। ଫାର୍ଷ୍ଟ ଚ୍ୟାନେଲ୍ ହେଉଛି ଶ୍ରୀକ୍ଷେତ୍ର ବହୁ ବେଲା ଆଷ୍ଟ୍ରୋଲୋଜି ଚ୍ୟାନେଲ୍। ଆପଣ ସେ ଚ୍ୟାନେଲ୍କୁ ବି ଭ୍ୟୁ କରନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍